ସାହାରା ଇଣ୍ଡିଆରେ ଯେଉଁମାନେ ଟଙ୍କା ରଖିଥିଲେ ଯେଉଁ ଭାବୁଥିବେ ଗୋଟିଏ କଥା ଯେ ସାହାରା ଇଣ୍ଡିଆର ମାଲିକ ସୁବ୍ରତ ରାୟ ମୃତ୍ୟୁବରଣ କଲେ ବୋଲିକି ବୋଧେ ଆମ ଟଙ୍କା ମିଳିବନି ଆମେ ଆଶା ଛାଡ଼ିଦେବା ଭଲ ସାହାରା ଇସ୍ୟୁ ଅଭି ଜାରି ରହେଗା ୟା ମ୍ୟାଟର କ୍ଲୋଜ୍ କିନ୍ତୁ ଆପଣ ଗୋଟିଏ କଥା ଏଠି କହି ରଖୁଛି ଯଦି ଏ କଥା ଭାବୁଛନ୍ତି ମୁଣ୍ଡରେ ତାହେଲେ ଭିଡ଼ିଓ ବିଲକୁଲ ଦେଖନ୍ତୁନି କାରଣ ମୁଁ ଆଜି ପ୍ରୁଫ୍ କରି ଦେଖାଇଦେବି ଯେ ଗଭର୍ଣ୍ଣମେଣ୍ଟ ମୃତ୍ୟୁବରଣ ପରେ କ'ଣ କହିଲେ ସେବିର ଯିଏ ଅଛନ୍ତି ଚେୟାରପର୍ସନ୍ ଯେ ମାଧବୀ ପୁରୀ ବୁଚ ଅଛନ୍ତି ସେ କ'ଣ କହିଲେ ପୁଣି ଆପଣ ଲାଇଭ୍ ଶୁଣେଇଦେବି ଆପଣ ସେ କ'ଣ କହିଛନ୍ତି ତାଙ୍କ କତିରେ ସବୁ ଇଣ୍ଡିଆ ଟିଭି ପଚାରୁଛନ୍ତି ଆଜତକ୍ ପଚାରୁଛନ୍ତି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ପଚାରୁଛନ୍ତି ସେମାନଙ୍କ କ'ଣ ରିପ୍ଲାଏ ଦେଉଛନ୍ତି ଯାହା ପାଖରେ ଟଙ୍କା ଆମର ଅଛି ସେ ବି ପାଖରେ ଆଉ ଏଠି ସୁପ୍ରିମକୋର୍ଟ ହସ୍ତକ୍ଷେପ କରୁଛି ଏଠି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ତକ୍ଷେପ କରିଛି ଆପଣ ଭାବୁଛନ୍ତି କି ପିଓ ଆପଣ ଟଙ୍କା ପାଇବେ ନାହିଁ ଏହା ହେଉଛି କ'ଣ ବିଳମ୍ବ ହେଉଛି ଏଇଥିପାଇଁ କାରଣ ଯେହେତୁ ବହୁତ ଲୋକଙ୍କର ଟଙ୍କା ଏଠି ପ୍ରୋବ୍ଲେମ୍ ହେଇଛି ଖୁବ୍ କମ୍ ସଂଖ୍ୟକ ସେଠି ଏମ୍ପ୍ଲୟ କାମ କରୁଛନ୍ତି ଆଉ ଏଠି ଦେଖନ୍ତୁ ଯେଉଁଟା ହେଇସାରିଛି ଆପଣ କ'ଣ କରିପାରିବ ନା ମୁଁ କ'ଣ କରିପାରିବି କିଛି କରିପାରିବା କି କିନ୍ତୁ ଆମେ ପ୍ରେସରାଇଜ୍ କରିକି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଆପଣଙ୍କ କାମଟା ସଲ୍ଭ କରୁଛୁ ଭିଡ଼ିଓ ଦେଉଛୁ ଆପଣ ଦେଖିକି ଏସବୁ କେମିତି କରିକି ଆଗକୁ ଆଗକୁ ଯାଆନ୍ତୁ କାରଣ ଏସବୁ ଜିନିଷ ନ୍ୟୁଜ୍ ଚ୍ୟାନେଲ୍ ବେଶୀ କହିବେ ନାହିଁ ଯେ କିପରି ଆପଣ ଡେଫିସିଏନ୍ସି କ୍ଲିୟର ହେବ କିପରି ଆପଣଙ୍କର ଡକୁମେଣ୍ଟ କ୍ଲିୟର ହେବ କେମିତି ଆପ୍ଲାଏ ହେବ ସେମାନେ ଖାଲି ଜଷ୍ଟ ଖାଲି ନ୍ୟୁଜ୍ ଶୁଣେଇବେ କିନ୍ତୁ ଆମର କାମ ହେଲା କିପରି ଟଙ୍କା ପାଇବେ ଏ ଟୁ ଜେଡ୍ ସବୁ ଜିନିଷ ଆମେ ଶିଖଉଛୁ ତେଣୁ ଯେଉଁ ଲୋକ ଭାବୁଛନ୍ତି ଯେ ଟଙ୍କା ମିଳିବ ନାହିଁ ବିଲକୁଲ ଏ ଭିଡ଼ିଓ ଦେଖିବା ଦରକାର ନାହିଁ ଯେଉଁ ଲୋକ ଭାବୁଛନ୍ତି ଟଙ୍କା ଆମେ ପାଇମୁ ଆଶା ଅଛି ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ପଇସା ପାଇବେ ସେ ଦାୟିତ୍ୱ ଆମମାନଙ୍କ ଛାଡ଼ି ଦିଅନ୍ତୁ କିପରି କ'ଣ ଡେଫିସିଏନ୍ସି ହେଇଛି କେମିତି କ୍ଲିୟର ହେବ କେମିତି ଟଙ୍କା ପାଇବେ ସେ ସବୁ ଆମକୁ ଛାଡ଼ି ଦିଅନ୍ତୁ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ସସାଗରେ ବେଲେକ ଦବାଇଥାନ୍ତୁ ଏଭଳିଆ ଇନ୍ଫର୍ମେସନ୍ ସବୁ ଆମଠାରୁ ପାଇବା ପାଇଁ ତା ସହିତ ଫେସବୁକ୍ରେ ଫଲୋ କରନ୍ତୁ କାରଣ ଆମେ ଜାଣିଛୁ ଭଲ ଭାବରେ ସାହାରା ଇଣ୍ଡିଆରେ ବହୁତ ରକମ ପଇସା ଫସିଥାନ୍ତୁ ସେ କ'ଣ କହୁଛନ୍ତି ତାପରେ ମୁଁ କହିବି ଯେ କ'ଣ କରିବା ପରେ ପଡ଼ିବ ସାହାରା ଇସ୍ୟୁ ଅଭି ଜାରି ରହେଗା ୟା ମ୍ୟାଟର କ୍ଲୋଜ୍ मैटर तो देखिए वो जो सहारा मैटर है वो तो एक एंटिटी के साथ था पूरा सहारा ग्रुप के साथ और उनके इन्वेस्टर्स के साथ तो एक आदमी के रहने या गुजर जाने से वो पूरा मुद्दा खत्म नहीं हो जाता है जो इन्वेस्टर्स हैं जिनको अपना पैसा मिलना चाहिए वो तो आगे जाके सुनिले तो वर्तमान मैडम कौन कहले जो चेयरपर्सन अच्छा आ वर्तमान देखिए जो डेफिसीयसी वर्तमान जो डेफिसीयसी कम्युनिकेटेड होती ମୁଁ ଦେଖିଲି ଗୋଟେ ଜିନିଷ ଯାହା ନୋଟିଫିକେସନ୍ ଆସି ପହଞ୍ଚିଛି ଆପଣ କହିଦେଉଛି ତାକୁ କ୍ଲିୟର କେମିତି କରିବା କାରଣ କାହାର ଡାଟା ମ୍ୟାଚ୍ ହେଇଛି କାହାର ସିଗ୍ନେଚର୍ ମ୍ୟାଚ୍ ହେଇଛି କାହାର ମାନେ କାହାର ଡକୁମେଣ୍ଟ ସାହାରା ଇଣ୍ଡିଆ ପୋର୍ଟାଲ ମଧ୍ୟ ନାହିଁ ଏଇ ଯେଉଁ ନାନା ସମସ୍ୟା ବହୁତ ଲୋକଙ୍କ ହେଇଛି ଡେଫିସିଏନ୍ସି କମ୍ୟୁନିକେଟର ପ୍ରୋବ୍ଲେମଟା ହେଇଛି ତାକୁ କ୍ଲିୟର କରିବା କାରଣ ଦେଖ ଗୋଟେ କଥା କହି ରଖୁଛି କ୍ଲିୟର କରିବା ପୂର୍ବରୁ ଯେଉଁ ରିସମିସନ୍ ପୋର୍ଟାଲ ଯେଉଁ ବର୍ତ୍ତମାନ ସାହାରା ଇଣ୍ଡିଆ ପୋର୍ଟାଲ ବର୍ତ୍ତମାନ ବାହାର କରିଛି ସେଟା ଗଭର୍ଣ୍ଣମେଣ୍ଟର ନିଜେ ବାହାର କରିଛି ଯେ 18 July 2023 ପାଖରୁ ଡେଟ୍ ମନେ ରଖନ୍ତୁ 18 July 2023 ପାଖରୁ 25 July 2023 ଯେଉଁମାନେ ଆପ୍ଲାଏ ଆପଣ କରିଥିଲେ ଯେକୌଣସି ଦୋକାନ ହେଉ କମ୍ପ୍ୟୁଟର ଦୋକାନ ହେଉ କିମ୍ବା ନିଜେ ଆପ୍ଲାଏ କରିଥିଲେ ସେଗୁଡ଼ା ପ୍ରାୟ ଡେଫିସିଏନ୍ସି କମ୍ୟୁନିକେଟର ହେଇଛି ଆଉ ଯାହାର ଅଣ୍ଡର ପ୍ରୋସେସ୍ ଅଛି ଯାହା ଟଙ୍କା ପାଇଛନ୍ତି ଦଦସାର ପାଇଲି ସାଇସନ୍ ସେମାନେ କିଛି କରିବା ବିଲକୁଲ ଦରକାର ନାହିଁ ତାଙ୍କର ସବୁ ଯେଉଁ ବାକି ଇୟାରୁ ଯେଉଁ ଆପ୍ଲାଏ କରିଛନ୍ତି 25 July ପରେ ଯେଉଁମାନଙ୍କର ତାଙ୍କର ସବୁ 3 November ପରେ ଯେଉଁ ହେବ ତାଙ୍କ ସେ ପରବର୍ତ୍ତୀ ଡେଟ୍ ଶୁଣାଯିବ ବର୍ତ୍ତମାନ ଏବେ ଯେଉଁ ନୂଆ ପୋର୍ଟାଲ ବର୍ତ୍ତମାନ ବାହାରିଛି ଯେଉଁ ରିସମିସନ୍ ମୁଁ ଆକୁ ଦେଖିଲି ସେ ଯେଉଁ ରିସମିସନ୍ ଯେଉଁ ପୋର୍ଟାଲ ଲେଖିଛି ତା ବହୁତ ଜିନିଷ ତା ଲେଖିଛି କାଟାଗୋରୀ 1 ଆପଣଙ୍କୁ 10,000 ମିଳିବ 45 ଦିନ ମଧ୍ୟରେ ପୁଣି ଆପଣଙ୍କର 19,000 ଯେଉଁ ଆପଣ 10,000 19,000 ପର୍ଯ୍ୟନ୍ତ ପୁଣି ଆପଣଙ୍କୁ 25 November 2023 ପରଠାରୁ ମିଳିବ ଏମିତି ନାନା ସମସ୍ୟା ହେଇଛି ଆମେ ପ୍ରଥମେ ଆପ୍ଲାଏ ଏଥର କରିବା କି ନାହିଁ ଯେଉଁ ରିସମିସନ୍ ଯେଉଁ ପୋର୍ଟାଲ ବାହାରିଛି ଦେଖନ୍ତୁ ଗୋଟିଏ କଥା କରୁଛି ଏ ଯେଉଁ ରିସମିସନ୍ ପୋର୍ଟାଲ ଗଭର୍ଣ୍ଣମେଣ୍ଟ ବି ମଧ୍ୟ କରିଛି ଏ ଯେଉଁ ଯେତେବେଳେ ଡେଫିସିଏନ୍ସି କମ୍ୟୁନିକେଟର ହେଲା କିନ୍ତୁ ବର୍ତ୍ତମାନ ଆପଣ ଏବେ କିଛି ଦିନ ପର୍ଯ୍ୟନ୍ତ ରହିଯାଆନ୍ତୁ କାରଣ ତାଙ୍କର ମେନ୍ ପୋର୍ଟାଲରେ ବର୍ତ୍ତମାନ ମୁଁ ଦେଖୁଥିନି ଏପର୍ଯ୍ୟନ୍ତ ସେଠି ବି କୌଣସି ବିଜ୍ଞାପନ ଦିଆଯାଏନି ଯେ ସେଠି କରନ୍ତୁ ବୋଲିକି ଏପଟେ ଇଏ ଅଲରେଡ଼ି ବାହାରି ସାରିଲାଣି ଆକୁ ଗୋଟେ ମୁଁ ଟ୍ରାଏଲ୍ ବେସିସ୍ରେ ଜଷ୍ଟ ମୁଁ କରୁଥିଲି କାଲି ଦେଖିଲି ଇଏ ମୋବାଇଲ ନମ୍ବର ଦେଲାକୁ ଓଟିପି ଆସୁନାହିଁ 1 2 ମୋବାଇଲ ନମ୍ବର ଦେଇସାରିଲା ପରେ ଅନ୍ୟ ଯେକୌଣସି ଗୋଟେ ଓଟିପି ପକାଇଲା ମଧ୍ୟ ଇଏ ଖୋଲିଯାଉଛି ତା ବାକି ଡକୁମେଣ୍ଟ ତାପରେ ଡାଟା ମଧ୍ୟ ଆସୁନାହିଁ ବିଭିନ୍ନ ଏରର ସବୁ ହେଉଛି ମୁଁ ଦେଖିଲି ତ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରି କହୁଛି ମୁଁ ଯେପର୍ଯ୍ୟନ୍ତ ନ କରିଛି ସେପର୍ଯ୍ୟନ୍ତ ମୁଁ କାହାକୁ କହିବିନି ଏପର୍ଯ୍ୟନ୍ତ କ୍ଲିୟର କରନ୍ତୁ ବୋଲିକି ମୁଁ ଗୋଟେ କରିସାରିଲା ପରେ ତ ସର୍ଟ ଆଉଟ୍ ଠିକ୍ଠାକ୍ ହେଇଥିବ କିଛି ଦିନ ପରେ ଆପଣ କରିବେ କାରଣ ଗଭର୍ଣ୍ଣମେଣ୍ଟ ଜଷ୍ଟ ଲଞ୍ଚ କରିଛି ଏବଂ ତାଙ୍କ ପୋର୍ଟାଲରେ ମଧ୍ୟ ସେପଟେ ସେ ଏପଟେ ଦେଇନି ତାପରେ ଇଏ ବର୍ତ୍ତମାନ ଗୋଟେ କେଁ ପଡ଼ିକି ପଶିଗଲା ବର୍ତ୍ତମାନ ଗୋଟେ ସାରା ଇଣ୍ଡିଆ ମାଲିକ ମରିଗଲେ ଯାହା ବି ହେଉ ବର୍ତ୍ତମାନ ଏସବୁ ସମସ୍ୟା ଭିତରେ ବହୁତ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିଛି ଆପଣଙ୍କର କଷ୍ଟ ହେଉଛି ଟଙ୍କା ମଧ୍ୟ ପୁଣି ଲାଗିପାରେ କାରଣ ଯେଉଁମାନେ ଯିଏ କରିବେ ଦୋକାନୀବାଲା ହୁଏତ ପଇସା ନେଇପାରନ୍ତି ଆପଣ ବିରକ୍ତି ହେଇପାରନ୍ତି ନିଶ୍ଚିତ ବିରକ୍ତି ହେବାଟା ଆପଣ ଜାଗାରେ ଯିଏ ବି ଥିଲେ ଗୋଟେ ସ୍ୱାଭାବିକ ବିରକ୍ତି ଗୋଟେ ସ୍ୱାଭାବିକ କଥା ମୁଁ ଆପଣଙ୍କ କଥା ବୁଝିପାରୁଛି କିନ୍ତୁ କ'ଣ କରିବା କିଛି ବାଟ ଆଉ ନାହିଁ ତ ବର୍ତ୍ତମାନ ମୋତେ 50,000 ଯାଇଛି କା 1,00,000 ଯାଇଛି ଯାହା ବି ଯାଇଛି ଆମେ ତ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ପର୍ଯ୍ୟନ୍ତ ଆଗକୁ ନେଲାଣି କେଉଁଠୁ 100-200 ଯାଉଛି ପରେ ଆମକୁ ମଧ୍ୟ କରିବାକୁ ପଡ଼ିବ ଭାଇ ଏଇଟା ଭାଇ ଆପଣ ଛୋଟିଆ ରିକ୍ୱେଷ୍ଟ ହେଲା କରୁଛି ମନରେ ବିରକ୍ତି ଭାବ ନ କରିକି ଯେଉଁଠୁ ଯାହା ଗଭର୍ଣ୍ଣମେଣ୍ଟ କହୁଛି ଆଉ କାମ କରିବାକୁ ପଡ଼ିବ ଯାହାପରେ ଦେଖାଯିବ କାରଣ ସମସ୍ତେ ଲାଗିଛନ୍ତି ଆମେ ବି ଲାଗିଛୁ ସମସ୍ତେ କେମିତି ତାଙ୍କର ପଇସାର ଫେରି ପାଆନ୍ତୁ ସାରା ଇଣ୍ଡିଆର ପଇସାର ଯାହା ହେଇଛି
ତାକୁ ଜାଣିନେ ମୁଁ କିଛି କରିପାରିବି ନାହିଁ କି ଆପଣ ଜଣେ କିଛି କରିପାରିବେ ଖାଲି କମେଣ୍ଟ ଆପଣ ଖରାପ କମେଣ୍ଟ ଯଦି ଦେଇପାରନ୍ତି ହୁଏତ କିଛି କରିପାରିବାର କାପାସିଟି କାହାର ମଧ୍ୟ ନାହିଁ କାରଣ ବଡ଼ ବଡ଼ ଲେବୁଲ୍ର କଥା ସୁପ୍ରିମକୋର୍ଟ କଥା ଷ୍ଟେଟ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା ବହୁତ ସେବି କଥା ବହୁତ ଏପଟେ ମାଲିକ ଆପଣ ମୃତ୍ୟୁବରଣ କଲେଣି ବହୁତ ସମସ୍ୟା ଅଛି ତ ଆପଣ ଛୋଟିଆ ସୁପ୍ରିମକୋର୍ଟ କେ ତହତ ଏକ କମିଟି ହେ ଉସ୍ କମିଟି କେ ତହତ ହମ୍ ଲୋକ ସବ୍ ଆକ୍ସନ୍ ଦେତେ ହେ ତୋ ମଲ୍ଟିପଲ୍ ରାଉଣ୍ଡସ୍ ଅଫ୍ ଯୋ ଆଡଭର୍ଟିଜମେଣ୍ଟ ବଗେରା ହୁଏ ହେ ଓ ସବ୍ ହୋ ଚୁକେ ହେ ଔର ଉସ୍ ହିସାବ ସେ ଜିତନା ଡିସବର୍ସମେଣ୍ଟ ଥା ଜିନ୍ ଲୋଗୋଁ କେ ପାସ୍ ଅପେକ୍ଷା କରନ୍ତୁ ସେ ଭିଡିଓ ଦୁଇ ଦିନ ଭିତରେ ପ୍ରାୟ ମୁଁ ପୋଷ୍ଟ କରିଦେବି ଯେ ଡେଫିସିଏନ୍ସି ଯେଉଁ କ୍ଲିୟର ହେଇଛି ଏ ଯେଉଁ ନୂଆ ପୋର୍ଟାଲରେ ରିସବମିସନ ଯେଉଁ ଦେଇଛି ଆମେ କରିବା କି ନାହିଁ ଗଲା ପରେ କ'ଣ କେମିତି ପ୍ରୋସିଜର ଅଛି ଆପଣ ଚ୍ୟାନେଲ ବନେଇଥିଲେ ସସାଇ ରଖିଥିଲେ ବେଲ ଦବେଇଥିଲେ ଫେସବୁକ୍ ଦିନେ ଫଲୋ ରଖିଥିଲେ ସେ ଖବର ପାଇବେ ଆମ ଚ୍ୟାନେଲ ମାଧ୍ୟମରେ ପାଇକି ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଭାବରେ କରିକି କାରଣ ଆମେ ଯଦି ୱାନ୍ସ ତରବରି ହେଇକି କରିଦେଉଛନ୍ତି ଯଦି କିଛି ଭୁଲ ଭାଲ ହେଇଯିବ ମେ ବି ଅସୁବିଧା ହେଇଯାଇପାରେ ପୁଣି ଡେଫିସିଏନ୍ସି କାର ହେଇଯିବ ଆହୁରି ଲୋକ ବହୁତ ଲୋକ ମୋତେ ମେସେଜ ବି କରିଛନ୍ତି ଭାଇ ଆମେ କେଉଁ ଲୋକ ଡେଥ୍ କରିଯାଇଛି କ୍ୟୁ ସବୁ ଆମେ ଆପ୍ଲାଏ କରିବୁ ନାହିଁ ବହୁତ ନାନା ସମସ୍ୟା ଅଛି ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଗେ ପ୍ରଥମେ ଆଗେ ଯେଉଁ ଡେଫିସିଏନ୍ସି ହେଇଛି ତାକୁ କ୍ଲିୟର କରିବା ଦୁଇ ଦିନ ଅପେକ୍ଷା କରୁ ଦୁଇ ଦିନ ଭିଡ଼ିଓ ଆମର ପହଞ୍ଚିବ ମୁଁ ଗୋଟେ ଡେମୋ କଲା ପରେ ଆପଣ ସେ ଭିଡ଼ିଓ ଦେଖେଇଦେବି ଯେ ପ୍ରକୃତରେ ଘଟଣାଟା ଆକ୍ଚୁଆଲି କ'ଣ ଆଜି ଭିଡ଼ିଓ ରଖିବା ପୁଣି ଦେଖା ହେବ ଦୁଇ ଦିନ ଭିତରେ ଡକ୍ଟର ଜୟ ହିନ୍ଦ ବନ୍ଦେ ମାତରମ୍ ନମସ୍କାର।